ପଣ୍ଡା ହଉଛନ୍ତି ନେତା। ନେତାଙ୍କର ଦଳ ନାହିଁ, ଚୋରଙ୍କର ଦଳ ଅଛି। କିନ୍ତୁ ସେ ରାଜନୈତିକ ନେତା ନୁହନ୍ତି। ଆଜି ମୋର ସୌଭାଗ୍ୟ କହିଲି ଯେ ଯଦି ଏଇ ମଞ୍ଚ ଉପରେ କୋଉ ଏମଏଲଏ, ମନ୍ତ୍ରୀ ବସିଥାନ୍ତେ, ତାହେଲେ ମଞ୍ଚ ମଞ୍ଚ ହେଇନଥାନ୍ତା। ଯେବେ ମଞ୍ଚ କରିବେ, ସାମ୍ବାଦିକମାନଙ୍କୁ ବସେଇବେ, ନେତାକୁ ବସେଇବେନି। ସାମ୍ବାଦିକଙ୍କର ଅନୁଗତ ହଉଛନ୍ତି ନେତାମାନେ। ଏ ରାଜ୍ୟର ଏମଏଲଏ ମାନେ ହଉଛନ୍ତି ରିପ୍ରେଜେଣ୍ଟେଟିଭ, ମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟେଟିଭ। ରାଜୀବ ଗାନ୍ଧୀ ନେତା, ମୁଁ ଦଳ ସପୋର୍ଟରେ କହୁନି, ପାଇଁ ପ୍ରତି ମୁହୂର୍ତ୍ତରେ ଜୀବନ ଦିଏ, ସିଏ ହଉଛି ସାମ୍ବାଦିକ। ନକ୍ସଲାଇଟ କିଏ ଯାଉଛି? ଆପଣ ମାନେ ଯାଉଛନ୍ତି। ନିର୍ଭୟ। ସାମ୍ବାଦିକର ଅନ୍ୟ ନାମ ହଉଛି ନିର୍ଭୟ। ମୋର ଅଭିଜ୍ଞତା କହୁଛି, ଯଦି କାହା ଖରାପ ଲାଗିବ କ୍ଷମା କରିବେ। ବନ୍ଧୁଗଣ, ମୁଁ ଆଜି ସମ୍ବାଦଦାତା ମାନଙ୍କୁ ଏ ରାଜ୍ୟର ନିର୍ମାଣ, ତାଙ୍କର ସମ୍ବାଦ ସାମ୍ବାଦିକ ମାନଙ୍କର ସରକାର ଦିନେ ତିଆରି କରିବ ଏ ରାଜ୍ୟରେ, ସେଇ ଆଶା ନେଇ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିଛି। ସେଥିପାଇଁ ବୋଲି ମୁଁ ଗୋଟେ ନ୍ୟୁଜ୍ ପେପର ତିଆରି କରୁଛି, ଦୁର୍ନୀତି ମୁକ୍ତ ଓଡ଼ିଶା ନିର୍ମାଣ କୁ ସହଯୋଗ କରନ୍ତୁ। ଦୁର୍ନୀତି ମୁକ୍ତ ଯଦି ଓଡ଼ିଶା ନିର୍ମାଣକୁ ଆପଣମାନେ ସହଯୋଗ କରିବେ, ତାହେଲେ ଏ ରାଜ୍ୟରେ 2029 ମସିହାରେ ସାମ୍ବାଦିକ ସରକାର ମୁଁ ତିଆରି କରିବି। ମୋର ଅଭିଜ୍ଞତା ଅଛି। ସାମ୍ବାଦିକ ସରକାର 2029 ମସିହାରେ ଠିଆ କରିବି। ସରକାର ଶାସନ ନେଇପାରେ, କିନ୍ତୁ 200 ଜଣ ସାମ୍ବାଦିକକୁ ମୁଁ ଠିଆ କରିବି। ଆଜିକାର ସାମ୍ବାଦିକ ହଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ହିଁ ନିର୍ମାଣ କଲେ ଘର, ଦେବତାମାନେ ବସୁଥିଲେ। ମୁଁ ସଂକ୍ଷିପ୍ତ ଭାବରେ କହିଦେଉଛି। ମୁଁ ଆଜି ସାମ୍ବାଦିକ କଥା କହିଦେଲି। ଭାଇନା ଯୋଉ କହିଲେ, ଦୁର୍ନୀତି ଲେଖିଲେ ଆମେ ବଞ୍ଚି ପାରିବାନି। ଭାଇନା ତ ବଡ, ରାଗିବେନି। ମୁଁ ଟିକେ କ୍ଷମା କରି ମାଗୁଛି ଭାଇନାଙ୍କୁ। ମୋର ଅଭିଜ୍ଞତାଟା କହିଦେଉଛି। ଆଜି ଏ ମଞ୍ଚରେ ଠିଆ ହେଇଛି, 6 ମାସ ହେଲା ଲେଖିଲି। ଏ ମଞ୍ଚରେ ମତେ ଜାଗା ମିଳିଛି 6 ମାସ ହେଲା ଲେଖି ଲେଖି। ଦୁର୍ନୀତି ହଉଛି। ସାମ୍ବାଦିକ ମାନେ ଦୁର୍ନୀତି ନୁହନ୍ତି। ସାମ୍ବାଦିକ ନାଁରେ କିଛି ଦଳୀୟ କର୍ମୀଙ୍କୁ ସାମ୍ବାଦିକ ପତ୍ର ଦେଇ ପଠାଉଛନ୍ତି। ଏଇଟା ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ଜାଣିବାକୁ ପଡିବ। ଆମର ରାଜନେତା ମାନେ ଦେଖିଲେଣି ଯେ ସାମ୍ବାଦିକ ମାନେ ଦିନେ ରାଜ୍ୟରେ ଶାସନ ତିଆରି କରିଦେବେ। ସେଥିପାଇଁ ଶାସନ ସାମ୍ବାଦିକ ପ୍ରଣାଳୀକୁ ମୂଳପୋଛ କରିବାକୁ ଚାହୁଁଛନ୍ତି। ସବୁ 147ଟା ଲୋକ ଦରକାର। ଏ ରାଜ୍ୟରେ 147 ଜଣ ସାମ୍ବାଦିକ ଅଛନ୍ତି, ଯୋଉମାନେ ନିର୍ବାଚନ ଲଢିପାରିବେ। ସେଥିପାଇଁ ମୁଁ ଗୋଟେ ଦଳ ତିଆରି କରିଛି, ଓଡ଼ିଶା ଜନତାଙ୍କ ଦଳ ସ୍ୱାଧୀନ। ଇଏ ରାଜନୈତିକ ଦଳ ନୁହେଁ, ଇଏ ସାମ୍ବାଦିକ ମାନଙ୍କ ଦଳ। ସେଥିପାଇଁ ଲାଷ୍ଟ ଲେଖିଥିଲେ ସ୍ୱାଧୀନ। ଆମେ ମଧ୍ୟ ଚିହ୍ନ ଆଣିବା। ହେଲେ ନିର୍ବାଚନ କେମିତି ହଉଛି? ବିନା ସାମ୍ବାଦିକ ନିର୍ବାଚନ ହଉଛି। ବନ୍ଧୁଗଣ, ଇଏ ହଉଛି ସାମ୍ବାଦିକ ସମ୍ମିଳନୀ। ଇଏ କାହାର ବାହାଘର ଭୋଜି ନାହିଁ, ଦଳୀୟ କର୍ମକର୍ତ୍ତାଙ୍କର ଇଏ ସମ୍ମିଳନୀ ନାହିଁ। ଆପଣମାନେ ଜାଣିବାକୁ ପଡ଼ିବ ଦୁର୍ନୀତି କଣ। ଯଦି କହିବାର ସାହସ ନାହିଁ, ସାମ୍ବାଦିକ ଛାଡ଼ିଯିବ। ଟଙ୍କା ଦରକାର ଥିଲେ ଅନ୍ୟ କାମ କର। ସାମ୍ବାଦିକ ହଉଛି ରାଷ୍ଟ୍ର ନିର୍ମାଣ କରୁଛି। ଜନସାଧାରଣଙ୍କର ନାରୀର ସୁରକ୍ଷା ଦଉଛି ସାମ୍ବାଦିକ। ସମସ୍ତେ ଗର୍ବରେ ଆସୁଛନ୍ତି କାମ କରିବା ପାଇଁ। ଗୋଟିଏ ବି ସାମ୍ବାଦିକ ଚାହୁଁନାହାନ୍ତି ଯେ ମୁଁ ଟଙ୍କା ନେଇକିରି ଖରାପ ସମ୍ବାଦ ପ୍ରସାରଣ କରିବି। ଆଉ ଯୋଉମାନେ ଖରାପ ଟଙ୍କା ନେଇକିରି ସମ୍ବାଦ ପ୍ରସାରଣ କରୁଛନ୍ତି, ସେମାନେ ସାମ୍ବାଦିକ ନୁହନ୍ତି। ସେମାନଙ୍କୁ ରାଜନୈତିକ ଦଳମାନେ ଟଙ୍କା ଦେଇକିରି ସାମ୍ବାଦିକ ଭେଷ ପକେଇ ପଠଉଛନ୍ତି। ଏଇଟା ସମସ୍ତଙ୍କ ମନରେ ଏ ଗୋଟେ ପ୍ରଶ୍ନ ଉଠୁ। ସାମ୍ବାଦିକ ସମ୍ମିଳନୀ କେବେ ସଂକ୍ଷେପ ହବ ନାହିଁ। ଇଏ ଖୋଲା ପଡିଆ। ଆଗ ରାଜନେତା କିଏ ଜାଣିବେ। ଯଦି ସାମ୍ବାଦିକ ମାନେ ଡରିବେ, ତାହେଲେ ରାଷ୍ଟ୍ର ନିର୍ମାଣ ହବ ନାହିଁ, ଗରିବ ହଟିବ ନାହିଁ। ଆପଣମାନେ ବି କାଲି ଶିକାର ହେବେ। ପ୍ରତି ମାସରେ ଯେମିତି ଗୋଟେ ଦିନ ସଂକ୍ରାନ୍ତି ପଡୁଛି, ପ୍ରତି ମାସରେ ଆପଣଙ୍କର ସମ୍ବାଦ ପତ୍ରରେ ଆପଣ ପଢୁଛନ୍ତି ଯେ ରାମଚନ୍ଦ୍ର ପାତ୍ର ସାମ୍ବାଦିକକୁ ଚାରି ମାଡ଼ ଦିଆହେଲା। ଆଜି ଶିକାର ହଉଛନ୍ତି ଆପଣମାନଙ୍କର ଭୁଲ ଯୋଗୁ। ନେତା ବସୁଛନ୍ତି ଉପରେ, ସାମ୍ବାଦିକ ବସୁଛନ୍ତି ତଳେ। ଯଦି ସାମ୍ବାଦିକର ମାଇକଟା ପଳେଇବ, ନିର୍ବାଚନ ପ୍ରଚାର କରିବାକୁ କିଏ ନାହାନ୍ତି। ଯଦି ସାମ୍ବାଦିକ ମାନେ ନିର୍ବାଚନ ପ୍ରଚାର କରି ଶାସନ ଗାଦିରେ ବସିବ କିଏ? ଏ ସାମ୍ବାଦିକ କାହିଁ ବସିଲେ ବସିପାରିବେ? ଏ ରବୀନ୍ଦ୍ର କାହିଁ ବସିଲେ ପାରିବେ? ଏ ଭାଇନା କାହିଁ ବସିଲେ ପାରିବେ? ସାମ୍ବାଦିକ ସଂଘର ସଭାପତି କାହିଁ ନ ବସିପାରିବେ? ଯଦି ଭୁଲ ଥିଲେ ମତେ କ୍ଷମା କରିବେ। ସେଥିପାଇଁ ମୁଁ ବାହାରିଛି। ଜାନକୀବଲ୍ଲଭ ପଟ୍ଟନାୟକ କହିଛନ୍ତି ମତେ ଏ ନିର୍ଦ୍ଦେଶ ସାମ୍ବାଦିକ ମାନଙ୍କ ପାଖରେ ପହଞ୍ଚେଇବୁ। ମୁଁ ଗର୍ବରେ କହୁନି, ମୁଁ ଯୋଉ ଦିନ ଜାଣିଲି ଯେ ସାମ୍ବାଦିକର ଏତେ ଶକ୍ତି, ଯୋଉଦିନ ସରକାର ଗଲା, ମୁଁ ଯୋଉ ମନ୍ତ୍ରୀ ପାଖକୁ ଯାଉଥିଲି, ମୋର ଚା ଆଣୁଥିଲେ, ଜାଣିଛନ୍ତି? ଗର୍ବରେ କହୁନି, ଏସପି ଯାକ ମୋର ଚା ଗ୍ଲାସ ଧୋଉଛନ୍ତି, କଲେକ୍ଟର ଯାକ ମୋର ଚା ଗ୍ଲାସ ଧୋଉଥିଲେ। କାହିଁକି ଜାଣିଛନ୍ତି? ମୁଁ ଜାନକୀ ପଟ୍ଟନାୟକର ସମ୍ବାଦ ଦଉଥିଲି, ଆଉ କିଛି କାରଣ ଆଗ ନାହିଁ। ମତେ ଓଡ଼ିଶା ଯାକ ଜାଣିଛନ୍ତି। କିଏ ଟୁଲା ପଣ୍ଡା କହିଲା, କିଏ ନ ଜାଣିକି ନାହିଁ। ସୁନ୍ଦର ଝିଅ ଜାଣିଛି, ବୁଢୀ ମାଇକିନା ଜାଣିଛି, ଗୁଣ୍ଡା ପିଲା ବି ମଧ୍ୟ ଜାଣିଛନ୍ତି। ମୋର କାମ ଖାଲି କିଏ ଖରାପ ଜାଣିବ କହିବେ ଆଜ୍ଞା ବୋଲେ। କିଏ ଆଜ୍ଞା ଟୁଲା ପଣ୍ଡା ଯାଇଥିଲା କି? ହଁ, ଯାଇଥିଲା, କହିଦେଲା। ମତେ ତ ଅଖଣ୍ଡ ପାୱାର ମିଳିଲା। ମୋ କିଏ ଏମଏଲଏ ହେବି? ମୁଁ ଏମଏଲଏ ପାଶୋରି ଗଲି। ମୁଁ ଦେଖିଲି ଯେ ମୁଁ କାହା ପାଖରେ ରହିବି? ଜାନି ପଣ୍ଡା ପାଖରେ ରହିବି। ବିଜୁ ବାବୁ ହେଲା ଭଲ ପିଲା ନେଇ, ମୁଁ କହିଲି କିଏ ହଟଟା। ଆଜି ଅତି ଦୁଃଖ ଲାଗୁଛି, ଏ ଭିତରେ ଖାଲି ସାମ୍ବାଦିକ ବସିନାହାନ୍ତି, ନେତୃତ୍ୱ ମୁଣ୍ଡ ଯାକ ଭିତରେ ବସିଛନ୍ତି। ମାତ୍ର ସେ ନେତୃତ୍ୱର ମୁଣ୍ଡ ଯାକ ତାଙ୍କେ ନିଜେ ତାଙ୍କର ସମ୍ମାନକୁ ଭୁଲି ଯାଇଛନ୍ତି। ଆପଣମାନେ ଭୁଲିଗଲେ। ଏକ ନମ୍ବର ହଉଛନ୍ତି ସାର୍, ଦୁଇ ନମ୍ବର ହଉଛନ୍ତି ସାର୍, ତିନି ନମ୍ବର ହଉଛନ୍ତି ସାର୍, ଚାରି ନମ୍ବର ମୋର ଭାଇ, ଆଉ ଗୋଟେ ଭାଇଟେ ପଛରେ ବସିଛି, ଆଉ ଗୋଟେ ଭାଇଟେ ଏଇଠି ବସିଛି, ଆଉ ଗୋଟେ ଭାଇଟେ ଏଇଠି ବସିଛି, ବୁଝିଲେ ନା? ଆଉ ଗୋଟେ ଭାଇ ସେଠି ବସିଛି। ଏ ସବୁ ଯାକ ଏମଏଲଏ, କର୍ପୋରେଟର ବାଧ୍ୟ ସବୁ ବସିଛନ୍ତି। ଆଉ ଜଣେ ଏଠି ସେଇଠି ବସିଛନ୍ତି। କାହା ପାଖରେ ପଇସା ଅଭାବ ନାହିଁ, ମାତ୍ର ମାଇକଟା ଧରିକି ଯାଇକିରି ସେ ଏମଏଲଏ ପାଖରେ ଯାଇ କହୁଛନ୍ତି। ଆପଣ ଜାଣିବେନି, ଆମେ କହିବାନି, ଜାଣିବ କେମିତି? ଆପଣ କହିବେ 25 ବିଜୁ ବାବୁଙ୍କ ସହିତ ପ୍ରଫୁଲ୍ଲ ସାମନ୍ତର ସାଙ୍ଗରେ ଗଲାରୁ ରବିରଥ ସିଏ, ଆମେ ସବୁ ତଳେ ବି ଠିଆରେ ଦେଖିବାର। ବିଜୁ ବାବୁଙ୍କର ବନ୍ଧୁ, ତାଙ୍କ ଖାତାରେ ନାଁ ବାହାରିବ, ଫୋନ ନମ୍ବର ବାହାରିବ, ବୁଝିଲେ? ସମୟର ପରିସ୍ଥିତିରେ ସେ ଆଜି ମନ୍ତ୍ରୀ ହେଲା, 5000 କୋଟାର ମାଲିକ। ଦୌଡୁଛନ୍ତି କହିବାକୁ। ମତେ କେତେ ଲୋକ କହିଲେ, ଆଜ୍ଞା ଦେଖୁଛ, ଡରିଛ, ତମକୁ ମାରିଦେବେନି? ମୁଁ ତ ଖଣ୍ଡାରେ ଦାଣ୍ଡେ ଚାଲୁଛି, ମାରିବେ କଣ? ମୃତ୍ୟୁ ଚିରନ୍ତନ ସତ୍ୟ। ଜୀବନଟା ହଉଛି 30 ବର୍ଷ, 30ରେ ଆରମ୍ଭ, 60ରେ ଶେଷ। ମତେ 62 ହେଲେ ପାଣି ପିଉନି, ମୁଁ ଏପଟେ କଦିଲେ ଖାଉଛି। ମାରିବ କିଏ? ମାରିବ ମରିବାର ଅଧିକାର ଏଠି ଅଛନ୍ତି, ସିଏ ହଉଛନ୍ତି ମାରିବ ମରିବାର। ମାଇକ ଧରିବ, ଠିଆ ଠିଆ କହିବ। ଯଦି 14ରୁ 147, 147 ସାମ୍ବାଦିକ ଭିତରେ ଆପଣ ଆଜି ସଂକଳ୍ପବଦ୍ଧ ହୁଅନ୍ତୁ। ଏ ମଞ୍ଚ ଆଜି ସଂକଳ୍ପବଦ୍ଧ ହଉ, ସାମ୍ବାଦିକ ମାନେ ରାଜ୍ୟର ଏମଏଲଏ ହେବେ, ନେତା ହେବେ। ସରକାର ଆମକୁ ଯଦି ନ ହବ, ମୋର ଅଭିଭାଷଣ ମିଥ୍ୟା ବୋଲି ଆପଣମାନେ ଜାଣିବେ। 30 ବର୍ଷ କାଳ ଦିନ ଘଣ୍ଟା ଘଣ୍ଟା ମୋ ଗୁରୁ ମତେ ବଥେଇ ପଠେଇଛନ୍ତି ଯେ ମୁଁ ଏବେ ଯଦି ମୁଖ୍ୟମନ୍ତ୍ରୀ ହେଇଛି, ସାମ୍ବାଦିକମାନଙ୍କ ଶାସନ କରିବାକୁ କହିଲେ ମୋ ସିଟ୍ଟା ପଳେଇବ, ତୁ ବୁଲି ବୁଲି କହ ବୋଲେ ମୁଁ ବୁଲି ବୁଲି କହିବା। ତାଙ୍କର ମୃତ୍ୟୁ ହେଇଯାଇଛି, ଆସି ଯାଇଛି। ମୁଁ ଗୋଟେ ଆଜି ଆପଣଙ୍କୁ ଅନୁରୋଧ କରିବି ଯେ ରାଜ୍ୟର ଯିଏ ହେଉଛନ୍ତି ସଭାପତି, ତାକୁ କୋଉ ପାଖରେ ଏକରେ କରି ବସେଇଦେବା। ସମସ୍ତେ କରତାଳ ଦେଇକି ହାତ ଉଠାନ୍ତୁ ବସେଇବା ବୋଲି। ଏ ମୁଁ ପଦଟା କହୁଛି, ଏ ଯୋଉ ମନ୍ତ୍ରୀ ଏମଏଲଏ ମାନେ ଅଛନ୍ତି, ଆପଣମାନଙ୍କୁ ଅଧିକ ଶିକ୍ଷକତା ଯୋଗ୍ୟତା ଆପଣମାନଙ୍କର ନାହିଁ। ଆପଣ ଅଧିକ ଶିକ୍ଷକ ଯୋଗ୍ୟତା ଆପଣ ନାହିଁ। ଆପଣମାନେ ବି ଯଦି ଚାହିଁବେ ସରକାର ଶାସନକୁ ଆଣିପାରିବେ। କାହିଁକି କହୁଛି? ମୁଁ ଆଜି ଏ ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ କାହିଁକି ମୁଁ ତିଆରି କରୁଛି ଯେ କୌଣସି ସାମ୍ବାଦିକ ମଞ୍ଚରେ ମୁଁ କହିଲେ ମତେ ଖୋଳି ଯାଏ ବୋଲି ମୁଁ ନିଜେ ଗୋଟେ ନ୍ୟୁଜ୍ ଚ୍ୟାନେଲ କରିଦେଲି। ମୋ ପାଖରେ ପଇସା ଅଛି। ହେଲା, ମୁଁ ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ ଏଥିପାଇଁ କରିଛି ଯେ ବାପାର 10 ମାଣ ଜମି ବିକିଦେବି, ମୋ ସହିତ ଗୋଟେ ନ୍ୟୁଜ୍ ଚ୍ୟାନେଲ ମୋ ଯଦି ନେଇଯିବ ନମ୍ବରଟା, ସେଟା ଯଦି ବଢେଇ ଦେବ, ଟଙ୍କା ଦେଇ ମଧ୍ୟ ଫଟୋ କିଣୁନାହାନ୍ତି। ମତେ କିଏ କଣ, ମୁଁ ଡରୁନି କାହାକୁ। ମୁଁ ଦାୟିତ୍ୱ ସାମ୍ବାଦିକ ଶାସନ କରିବି ଆଉ